ତୋର ହାତରେ ପାପୁଲି ନାହିଁ କିଛି ଦ୍ରବ୍ୟ ଦେବା ପାଇଁ। ହାତ ନଥିଲା ଦିଅଙ୍କୁ କିଏ ବା କିସ ମାଗୁଛି। ସେଇ ହାତ ନଥିଲା ଦିଅଙ୍କୁ କିଏ ବା କିସ ମାଗୁଛି। ଚୋର ଘେନି ଯିବ ବୋଲି ଭଣ୍ଡାର ଘର କରିଛି। ତାର ହାତରେ ପାପୁଲି ନାହିଁ କିଛି ଦ୍ରବ୍ୟ ଦେବା ପାଇଁ। ତାର ହାତରେ ପାପୁଲି ନାହିଁ କିଛି ଦ୍ରବ୍ୟ ଦେବା ପାଇଁ। ଚୋର ଘେନି ଯିବ ବୋଲି ଲୋକନାଥ ଜଗାଇଛି। ସେଇ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି। ସେଇ ହାତ ନଥିଲା ଦିଅକୁ କିଏ ବା କିସ ମାଗୁଛି। ତାର ହାତ ଅଛି କାନ ନାହିଁ କିଛି ଦ୍ରବ୍ୟ ଦେବା ପାଇଁ। ସେଇ କାଳିଆ ଠାକୁର ଜଣେ କିଏ ବା କିସ ମାଗୁଛି।